ସାଇଜରୁ ଖସି ଯାଇଛି। ବର୍ତ୍ତମାନ ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି, ଯିବା ଆସିବାକୁ ଆଉ ରାସ୍ତା ନାହିଁ। ଯଦି ଯିବା ଆସିବାକୁ ରାସ୍ତା 5 କିଲୋମିଟର ବୁଲିକି ଯିବାକୁ ପଡ଼ିବ ମଉଟା, ପ୍ରାୟ ଦିନକୁ 5000 ପାଖାପାଖି ଲୋକମାନେ। ଶୀଘ୍ର କାମଟା ହଉ ଆଜ୍ଞା। ଏ ପୋଲ ବିଷୟରେ କହିବି କ'ଣ ଆଜ୍ଞା, ମଉଦା ପଞ୍ଚାୟତ ଗୋଟେ ସ୍ୱାଭିମାନ ପଞ୍ଚାୟତ, ଏ ପଞ୍ଚାୟତ ହେଉଛି ହିଟଲର ଶାସନ ଏଠି ଚାଲିଛି। ବର୍ତ୍ତମାନ ଗୋଡ଼ି ବାଲି ସିମେଣ୍ଟ ମଧ୍ୟ ଏଠିକି ଆସିଥିଲା କାମ ହେବା ପାଇଁ, କିନ୍ତୁ ହେଇପାରିଲାନି। ଏଠି ହିଟଲର ଶାସନ ଚାଲିଛି, କିନ୍ତୁ କିଛି କାମ ମଉଦା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଚୁଟାଏ ମାଟି ପଡ଼ିପାରୁନି ଏବଂ କିଛି ମଧ୍ୟ ହେଇପାରୁନି। 5 ବର୍ଷ ସରପଞ୍ଚ ଇଲେକ୍ସନ୍ 5 ବର୍ଷ ପଳେଇଲା, କିନ୍ତୁ ଏପର୍ଯ୍ୟନ୍ତ ଯାଏ କିଛି ଖଣ୍ଡେ ହେଇପାରୁନି। ଗାଁରେ କାମ ବହୁତ ସମ୍ମୁଖୀନ ହେଉଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, କିଛି କହିପାରୁନାହାନ୍ତି। ଯଦି ଯିଏ କହିବ ତାକୁ ମାଡ଼ପିଟି ହେବ, ଏ ବ୍ୟବସ୍ଥା କରାହେବ, ସେଥିପାଇଁ କେହି ମୁହଁ ଖୋଲୁନାହାନ୍ତି। ଆମେ କ'ଣ ଦାବି କରୁଛେ, ରାସ୍ତାକୁ ଯେତେ ଶୀଘ୍ର ଏଠି କଲେ ଆମେ ପଞ୍ଚାୟତବାସୀ ଇଏ କରୁ ଆଉ।